ନୂତନତ୍ୱର ଆଭା ଯେତେବେଳେ ସ୍ପର୍ଶ କରେ ଏହି ପୃଥିବୀ ଭୂଇଁରେ, ସେତେବେଳେ ସୃଷ୍ଟି ହୁଏ ଏକ ନୂତନ ଅଧ୍ୟାୟ, ଯାହାର ନୂଆ ନାଁ ହେଉଛି ନୂତନ ବର୍ଷ। ଗୋଟିଏ ବର୍ଷ ବିତିଗଲା ପରେ ପୁଣି ଆସେ ଏକ ନୂତନ ବର୍ଷ। ସେଇ ନୂତନ ବର୍ଷରେ କେତେ ଘଟଣା ଦୁର୍ଘଟଣା ଘଟି ଯାଇଥାଏ। ତା ବିଷୟରେ ଆସନ୍ତୁ ଶୁଣିବା ଏକ କବିତା, ନୂତନ ବର୍ଷ। ଏହି କବିତାକୁ ଲେଖିଛି ମୁଁ ନିଜେ, ଆଉ ଉପସ୍ଥାପନା ବି କରୁଛି ମୁଁ ନିଜେ। ନୂତନ ବର୍ଷ। ନୂତନ ବର୍ଷର ନୂତନ ଆଭାରେ ଅଧୁନାତ ବନଶ୍ଚୁମ୍ବୀ ସକଳ ଦିଗରୁ ସ୍ୱାଗତ ଜଣାଇ ପୂର୍ଣ୍ଣ ହୋଇଅଛି ଆଜି। ନୂତନ ବର୍ଷ, ନୂଆ ବର୍ଷର ନୂଆ ଆଭା, ନୂଆ କିରଣରେ ଆଜିର ଏହି ନଭଶ୍ଚୁମ୍ବୀ ବନସ୍ପତିର ସକାଳର ଦିଗକୁ ସ୍ୱାଗତ କରି ପୂର୍ଣ୍ଣ ହୋଇଛି ଆଜି ଏହି ନୂତନ ବର୍ଷ। ବିଦାୟ ନେଇଛି ପୁରୁଣା ବରଷ, ଆସିଛି ଆଜି ଏ ନୂତନ କିରଣ ରେଣୁ। ପୁରୁଣା ହେଇଯାଇଛି ସେଇ ଅତୀତ, ସେଇ ସ୍ମୃତି। ବର୍ତ୍ତମାନ ଆଜି ଆସିଛି ଏକ ନୂତନ କିରଣର ରେଣୁ। ନୂତନ ରେଣୁର ନୂତନ ବେଣୁରେ ନିନାଦିତ ନିର୍ଘୋଷ ସ୍ୱରରେ ଏ ଧରିତ୍ରୀ ଆଜି ପରିଣତ ହୋଇଛି ଏକ ନୂତନ ଅଧ୍ୟାୟ। ପୁଣି ସବୁଜ ପ୍ଲାବନ ଭୂଇଁରେ ନୂତନ ରେଣୁର ନୂତନ ବେଣୁରେ ନିନାଦିତ ନିର୍ଘୋଷ ସ୍ୱରରେ ଏ ଧରିତ୍ରୀ ଆଜି ପରିଣତ ପୁଣି ସବୁଜ ପ୍ଲାବନ ଭୂଇଁରେ। ନୂତନ ସକାଳର ସୂର୍ଯ୍ୟୋଦୟ, ସବୁକିଛି ନୂଆ ନୂଆ ଲାଗେ। ସବୁଜ ପଲ୍ଲବିତ ବୃକ୍ଷରାଜି, ବିହଙ୍ଗ କାକଳିର ସୁମଧୁର ସ୍ୱର, ସୁଳୁ ସୁଳୁ ମନ୍ଦ ମନ୍ଦ ମୃଦୁ ମଳୟ, ଝରଣାର କୁହୁ କୁହୁ ତାନ। ଶୀତ ସକାଳର ଓଢ଼ଣି ପିନ୍ଧି ଏ ନଭଶ୍ଚୁମ୍ବୀ ଚତୁର୍ଦ୍ଦିଗ ଘେର ଏ ପୃଥିବୀ ଆଜି ସୁସଜ୍ଜିତ ନବବଧୂ ବେଶେ। ସତେ ଯେମିତି ଦିଶୁଛି ସେ ସୁନ୍ଦରୀ ନାରୀର ଫୁଲଗଭା ବର୍ଣ୍ଣ ବିକିରଣ ମଲ୍ଲୀ ଶୋଭା। ଏହା ଥିଲା ନୂତନ ବର୍ଷର କବିତା। ଯେମିତି ଏକ ନୂତନ ବର୍ଷରେ ନୂଆ ଜିନିଷର ଆବିଷ୍କାର, ଗବେଷଣା, ତା'ର ତନ୍ନ ସମାଲୋଚନାକୁ ଆଗକୁ ବଢ଼ି ଏକ ନୂତନ ଅଧ୍ୟାୟର ଆଦ୍ୟମାରମ୍ଭ ହୋଇଥାଏ ଏହି ନୂତନ ବର୍ଷ ଯେତେବେଳେ ଆମର ଏହି ପୃଥିବୀ ପୃଷ୍ଠରେ ସ୍ପର୍ଶ କରିଥାଏ। ଆପଣମାନେ ଏହି କବିତାଟିକୁ ଶୁଣିବେ, ଆଉ ଆପଣମାନଙ୍କର ଭଲ ମତାମତ ଦେବେ ଯେ ଏହି ନୂତନ ବର୍ଷ କେମିତି ଆପଣମାନଙ୍କ ଜୀବନରେ କଟୁଛି। ହ୍ୟାପି ନ୍ୟୁ ଇୟର୍ ଟୁ ଅଲ୍। ଏହି ନୂତନ ବର୍ଷରେ ସମସ୍ତେ ଶାନ୍ତିରେ, ସୁଖରେ, ସମୃଦ୍ଧିରେ ଜୀବନଯାପନ କରନ୍ତୁ। ଏତିକି ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ନମସ୍କାର।